अरे रतना अरे रतना शेषରେ ମୋତେ ସବୁ ଦେଖିବାର ଥିଲା। ଶେଷ ତ ଖୁସିକୁ ଖବର ଦେଇ ଏଇ ପ୍ରଧାନ ପରିବାର ମୁଣ୍ଡ ବିକିବାକୁ ଚାଲି ଆସିଲୁ। କହରେ ରତନା କହ, ଆରେ ଏସବୁ କଣ ପାଇଁ କରିଲୁ? କହରେ ରତନା କହ। ଆଉ କିଛି ବାଟ ନଥିଲା ଲୋ ଭାଇ, ଆଉ କିଛି ବାଟ ନଥିଲା। ଏପଟେ ଏଇ ବୟସରେ ଗୋଟେ ଭାଇ ବାଟ ଖାଇବ, ଏ କଥା ମୁଁ କେମିତି ସହିଥାନ୍ତି ଲୋ ଭାଇ, କେମିତି ସହିଥାନ୍ତି? ତା ଛଡା ଏ ପ୍ରଧାନ ପରିବାରରେ ମୁଣ୍ଡ ଦେଖିବାକୁ ପଡା। ଆମ ବୋପା ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛନ୍ତି। ଆଉ ମୁଁ ଯଦି ଘରେ ଚାକର ନହେବି ତାହେଲେ ଏମାନେ ଆମ ବିଲ ବାଡି ଘର ଦ୍ୱାର ସବୁ ନେଇଯିବ ଭାଇ, ସବୁ ନେଇଯିବ। ମୋ ସାନ ଭାଇର ପାଠ ପଢା ତ ସବୁଦିନ ଲାଗି ବନ୍ଦ ହେଇଯିବ। ସେଇଥିପାଇଁ ମୋ ପାଠ ପଢା ପଛେ ତୁଲିକି ଯାଉ। ହେଲେ ଆମ ପରିବାର ଖୁସିରେ ରହୁନ ଭାଇ, ଖୁସିରେ ରତନା। ଏଇ ପ୍ରଧାନ ପରିବାର ଉପରେ ଆମ ଭାଗ୍ୟ ଭବିଷ୍ୟତ ଯୋଉଟା ହୋଇଥିଲି ମୁଁ ଭୁଲି ଯାଇଥିଲି। ତା ଛଡା ଭାବିଥିଲି ଦୁଃଖର ଦରିଆ ଭିତରେ ସୁଖର ସନ୍ଧାନ ଟିକେ ପାଇବି ବୋଲି। ସବୁ ମିଟିଗଲେ ରତନା। এই অন্ধকার ছায়া ভিতরে এই খুশির আলোটা কোউঠি না কোউঠি ସବୁ ହଜିଗଲା ରେ ରତନା, ସବୁ ହଜିଗଲା। এই ଶାନ୍ତିଟା କେମିତି ସହିତା କରିଲୁ? ଆଉ କେତେ ଦୁଃଖ ଦେବୁ ଘରେ ସହିବ, ଆଉ କେତେ ଦୁଃଖ ଦେବୁ ଘରେ ସହିବ, କହ କହିବ ଆଉ କେତେ